ନକଲି ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ନାଁରେ କେଳେଙ୍କାରୀ କୋଟି କୋଟି ଟଙ୍କା ଲୁଟ୍ ଘଟଣାରେ ଖାଦ୍ୟ ଯୋଗାଣ ଓ ଖାଦ୍ୟ ନିଗମ ଅଧିକାରୀଙ୍କୁ ଲୋକାୟୁକ୍ତଙ୍କ ନୋଟିସ୍ ରାଜ୍ୟରେ ଦୁଇ ଲକ୍ଷରୁ ଅଧିକ ନକଲି ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ନାଁରେ ପ୍ରାୟ ଦୁଇଶହ କୋଟି ଟଙ୍କା ଲୁଟ୍ ଅଭିଯୋଗ ଆର୍ଟିଆଇ ତଥ୍ୟରୁ ବି ବଢ଼ିଲା ସନ୍ଦେହ ଗତବର୍ଷ କେନ୍ଦ୍ର ନଅଶହ ପଞ୍ଚାବନ କୋଟି ଟଙ୍କା ଦେଇଥିଲେ ଅନେକ ଜିଲ୍ଲାରେ ହିତାଧିକାରୀଙ୍କ ପାଇଁ ଉଦ୍ଦିଷ୍ଟ ମୋଟ କୋଡ଼ିଏ କୋଟି ଛପନ ଲକ୍ଷ ଅଠତିରିଶ ହଜାର ଟଙ୍କା ଫେରିଆସିଥିଲା ଦୁଇ ଲକ୍ଷ ପାଞ୍ଚ ହଜାର ଛଅଶହ ଅଠତିରିଶ ଜଣ ହିତାଧିକାରୀଙ୍କ ଠିକଣା ମିଳିନଥିଲା ତେଣୁ ଏମାନଙ୍କ ନାଁରେ ହୋଇଥିବା କାର୍ଡ଼ରେ ବର୍ଷ ବର୍ଷ ଧରି ଖାଦ୍ୟଶସ୍ୟ ହରିଲୁଟ୍ ହେଉଥିବା ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ ଅଭିଯୋଗର ଶୁଣାଣି କରି ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ସଚିବ ଓ ରାଜ୍ୟ ଖାଦ୍ୟ ନିଗମର ପରିଚାଳନା ନିର୍ଦ୍ଦେଶକଙ୍କୁ ନୋଟିସ୍ ଜାରି କରିଛନ୍ତି ଲୋକାୟୁକ୍ତ ଆସନ୍ତା ଛଅ ସପ୍ତାହ ଭିତରେ ଉତ୍ତର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ ଜୁନ୍ ପହିଲାରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ପ୍ରତି ମାସରେ ହିତାଧିକାରୀଙ୍କୁ ପାଞ୍ଚ କେଜି ଚାଉଳ ଗହମ ଓ ଦୁଇ ଲିଟର କିରୋସିନ୍ ଦିଆଯାଉଛି ରାଜ୍ୟରେ ତେୟାନବେ ଲକ୍ଷ ପରିବାର ଏହା ଦ୍ବାରା ଉପକୃତ ହେଉଛନ୍ତି ସେହିପରି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନରେ ଦୁଇ ଲକ୍ଷ ପରିବାରଙ୍କୁ ମିଶାଇ ଦେଶରେ ପଞ୍ଚାନବେ ଲକ୍ଷ ପରିବାର ଏହି ଯୋଜନାରେ ରାଜ୍ୟରେ ପଞ୍ଚାନବେ ଲକ୍ଷ ପରିବାର ଏହି ଯୋଜନାରେ ସାମିଲ ଅଛନ୍ତି